ନେଟୱାର୍କ ମାର୍କେଟିଂରେ ଗୋଟେ କମନ୍ ପ୍ରୋବ୍ଲେମ୍ କ'ଣ ନା, ଲୋକେ ଦିନସାରା ପ୍ରସ୍ପେକ୍ଟ ପଛରେ ଦୌଡ଼ୁଛନ୍ତି, କଲ୍ କରୁଛନ୍ତି, ମେସେଜ୍ କରୁଛନ୍ତି, ଫଲୋଅପ୍ କରୁଛନ୍ତି, କିନ୍ତୁ ରେଜଲ୍ଟ ଠିକ୍ ମିଳିପାରୁନାହିଁ ଯେତିକି ପରିଶ୍ରମ କରୁଛନ୍ତି। ତେଣୁ ଧୀରେ ଧୀରେ ଫ୍ରଷ୍ଟ୍ରେଟ୍ ହୋଇ, ବିରକ୍ତ ହୋଇ କାମ ଛାଡ଼ି ଦେଉଛନ୍ତି। କିନ୍ତୁ ଆଜି ମୁଁ ଆପଣଙ୍କୁ ଗୋଟେ ଏମିତି କଥା କହିବି, ଯାହା ଆପଣଙ୍କ ଭାବନାକୁ ବଦଳାଇ ଦେବ। ଯଦି ଆପଣ ଏହି ଷ୍ଟ୍ରାଟେଜିକୁ ଠିକ୍ରେ ବୁଝି ଯାଉଛନ୍ତି, ତାହେଲେ ପ୍ରସ୍ପେକ୍ଟ ଆପଣଙ୍କୁ ନିଜେ ଆପ୍ରୋଚ୍ କରିବ। ଆପଣଙ୍କୁ କାହାର ପଛରେ ଦୌଡ଼ିବାକୁ ପଡ଼ିବ ନାହିଁ। ପ୍ରଥମେ ଗୋଟେ ସିମ୍ପଲ୍ କଥା ବୁଝନ୍ତୁ। People do not join business, people join personality, right? ଯଦି ଆପଣ ଖାଲି ପ୍ରଡ଼କ୍ଟ ଆଉ ବିଜନେସ୍ ପ୍ଲାନ୍ ବିଷୟରେ ବୁଝାଇବେ, ଲୋକେ ଆପଣଙ୍କୁ ଇଗ୍ନୋର କରିଦେବେ। କାହିଁକିନା ଆଜିକା ଦିନରେ କାହାରି ପାଖରେ ଅପରଚ୍ୟୁନିଟିର କମ୍ ନାହିଁ। ଡିଫରେନ୍ସ ହେଉଛି, ଆପଣ ନିଜର ଭ୍ୟାଲ୍ୟୁ ବଢ଼ାଇବାକୁ ପଡ଼ିବ, ଆପଣଙ୍କର କମ୍ୟୁନିକେସନରେ, ଆପଣଙ୍କର କନଫିଡେନ୍ସରେ ଏବଂ ଆପଣଙ୍କର ପର୍ସନାଲିଟିରେ। ଯେଉଁମାନେ ସ୍ମାର୍ଟ ନେଟୱାର୍କର, ସେମାନେ ପ୍ରଥମେ ନିଜ ଉପରେ କାମ କରନ୍ତି। ପ୍ରଥମେ ଡେଲି ୟର୍ନିଂ କରିବା ଶିଖନ୍ତି, ବୁକ୍ସ ପଢ଼ନ୍ତି, ଟ୍ରେନିଂ ଆଟେଣ୍ଡ କରନ୍ତି ଏବଂ ସୋସିଆଲ ମିଡ଼ିଆରେ ଭ୍ୟାଲୁଏବୁଲ୍ କଣ୍ଟେଣ୍ଟ କ୍ରିଏଟ୍ କରନ୍ତି, ରାଇଟ୍? ଯେତେବେଳେ ଲୋକେ ଆପଣଙ୍କୁ ଗ୍ରୋ କରିବା ଦେଖନ୍ତି, କନସିଷ୍ଟେନ୍ସି ଦେଖନ୍ତି, କନଫିଡେନ୍ସ ସହ କଥା ହେବା ଦେଖନ୍ତି, ତାହେଲେ ଅଟୋମେଟିକାଲି ଟ୍ରଷ୍ଟ ବିଲ୍ଡ ହୋଇଯାଏ। ଯେଉଁଠି ଟ୍ରଷ୍ଟ ବିଲ୍ଡ ହୋଇଥାଏ, ସେଠି ଜଏନିଂ ଆରମ୍ଭ ହୋଇଯାଏ। ଆଜିକା ଦିନରେ ଆଟ୍ରାକ୍ସନ୍ ମାର୍କେଟିଂ ବହୁତ ପାୱାରଫୁଲ୍। ତେଣୁ ଆପଣ ଏମିତି ଭ୍ୟାଲ୍ୟୁ କ୍ରିଏଟ୍ କରନ୍ତୁ, ଯେମିତି ଲୋକେ ଆପଣଙ୍କୁ ପଚାରିବେ କି ଭାଇ, ଆପଣ କ'ଣ କରୁଛନ୍ତି? ଆମେ କେମିତି ଷ୍ଟାର୍ଟ କରିବୁ? ୱାର୍କସପ୍ କେମିତି ଜଏନ୍ କରିବୁ? କ'ଣ କରିବାକୁ ପଡ଼ିବ ଜଏନ୍ କରିବା ପାଇଁ? ଏଠି ଆପଣଙ୍କ କଥା ଦେଖନ୍ତୁ। ଆପଣ ତ କାହାକୁ ଦେଖିକି କାହା ସହିତ ଆସିଛନ୍ତି, ତେଣୁ ସେମାନେ ଆଟ୍ରାକ୍ସନ୍ ମାର୍କେଟିଂ କରିଥିଲେ। ଆପଣ ଚିନ୍ତା କରନ୍ତୁ, ଯଦି ପ୍ରସ୍ପେକ୍ଟ ନିଜେ ଆପଣଙ୍କ ପାଖକୁ ଆସୁଛି, ତାହେଲେ କ୍ଲୋଜିଂ ଶୀଘ୍ର ବି ହେଇଯାଉଛି। କିନ୍ତୁ ବହୁତ ଲୋକ ଭୁଲ କରିଦେଉଛନ୍ତି। ସେମାନେ କେବଳ ସେଲ୍ସ ମୋଡ଼ରେ ରହୁଛନ୍ତି, ସମସ୍ତଙ୍କୁ କନଭିନ୍ସିଂ କରୁଛନ୍ତି। କିନ୍ତୁ ମନେ ରଖନ୍ତୁ, କନଭିନ୍ସିଂ ହେଉଛି ୱିକ୍ ଷ୍ଟ୍ରାଟେଜି, ବହୁତ ୱିକ୍ ଷ୍ଟ୍ରାଟେଜି। ଭ୍ୟାଲୁ କ୍ରିଏଟ୍ କରନ୍ତୁ, ଇଏ ଆପଣଙ୍କ ପାଇଁ ବହୁତ ପାୱାରଫୁଲ୍ ରହିବ। ଆପଣ କାହାକୁ ଇମ୍ପ୍ରେସ୍ କରନ୍ତୁ ନାହିଁ, କେବଳ ଆପଣଙ୍କର ଗ୍ରୋଥ୍ ଉପରେ ଫୋକସ୍ କରିବା ଦରକାର। ଡେଲି ବେଟର୍ ହେବାକୁ ଚେଷ୍ଟା କର, ନିଜ ଉପରେ କାମ କର, ନିଜର କହିବା ଶୈଳୀକୁ ଇମ୍ପ୍ରୁଭ୍ କର, କନଫିଡେନ୍ସ ନିଜର ଇମ୍ପ୍ରୁଭ୍ କର, ନଲେଜ୍ ଇମ୍ପ୍ରୁଭ୍ କର। ଏ ଯେଉଁ ନେଟୱାର୍କ ମାର୍କେଟିଂ, ଆପଣଙ୍କ ଇନକମ୍ ଡାଇରେକ୍ଟଲି ଆପଣଙ୍କ ପର୍ସନାଲିଟି ଗ୍ରୋଥ୍ ସହିତ କନେକ୍ଟେଡ଼। ଯେତେ ଆପଣ ଗ୍ରୋ କରିବେ, ସେତେ ଆପଣଙ୍କର ବିଜନେସ୍ ଗ୍ରୋ କରିବ। ଏବଂ ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଲା, ତାହା ହେଉଛି କନସିଷ୍ଟାନ୍ସି। କେତେ ଲୋକ 10 ଦିନ କଣ୍ଟେଣ୍ଟ କ୍ରିଏଟ୍ କରୁଛନ୍ତି, ତାପରେ ପୁରା ଗାୟବ, ଆଉ ଦେଖାଯାଉନାହାନ୍ତି। କିନ୍ତୁ ସକ୍ସେସଫୁଲ୍ ଲୋକ ବୋରିଂ କନସିଷ୍ଟାନ୍ସି ଫଲୋ କରୁଛନ୍ତି। ଭ୍ୟୁ ଆସୁ ନ ଆସୁ, ଡେଲି ଭିଜିବୁଲ୍ ରହୁଛନ୍ତି ଆଉ ସେଇ ଭିଜିବିଲିଟି କ୍ରେଡ଼ିବିଲିଟିରେ ପରିଣତ ହୋଇଯାଏ। ଯଦି ଆପଣ ଚାହାନ୍ତି କି ପ୍ରସ୍ପେକ୍ଟ ଆପଣଙ୍କର ଫଲୋଅପ୍ରେ ଆସୁ, ତାହେଲେ ଚେସିଂ କରିବା ବନ୍ଦ କର, ଆଟ୍ରାକ୍ସନ୍ ହେବା ଆରମ୍ଭ କର। ନିଜକୁ ଏତେ ଭ୍ୟାଲୁଏବୁଲ୍ ବନାଅ କି ଲୋକେ ନିଜେ ଆପଣଙ୍କ ସହ ଯୋଡ଼ିବାକୁ ଚାହିଁବେ। ଯଦି ଆପଣ ବି ଶିଖିବାକୁ ଚାହୁଁଛନ୍ତି ପର୍ସନାଲ୍ ବ୍ରାଣ୍ଡିଂ, ଆଟ୍ରାକ୍ସନ୍ ମାର୍କେଟିଂ ଆଉ ଅନଲାଇନ୍ ବିଜନେସ୍କୁ ସ୍ମାର୍ଟ ୱେରେ କେମିତି ଗ୍ରୋ କରିହେବ, ତେବେ ଆପଣ ମୋତେ କଣ୍ଟାକ୍ଟ କରିପାରିବେ। ଯଦି ଭିଡ଼ିଓ ଆପଣଙ୍କୁ ଭ୍ୟାଲୁଏବୁଲ୍ ଲାଗିଛି, ତାହେଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।